ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୁଦ୍ର, ଆପଣମାନଙ୍କୁ ରୁଦ୍ର ଏଜୁଆଲ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ପ୍ରେସ୍ ରିଲିଜ୍ ହେଇଛି, ଯେଉଁଥିରେ କି ଆମର ଅପର ଏଜ୍ ଲିମିଟ୍ଟାକୁ ବଢ଼େଇ ଦିଆଯାଇଛି। ସେଇ ବିଷୟରେ ଆମେ ଦେଖିବା। ଦେଖନ୍ତୁ, ଏଥିରେ ଆମର ଇଂଲିଶର ଅଛି ପ୍ରେସ୍ ରିଲିଜ୍ଟା ଆଉ ଓଡ଼ିଆରେ ମଧ୍ୟ ଅଛି। ଆମେ ଏବେ ଦେଖନ୍ତୁ, ଆମେ ଓଡ଼ିଆରେ ଯେଉଁଟା ଦେଇଛି, ସେଇଟାକୁ ଆମେ ଭଲ ଭାବରେ ଦେଖିବା। ଦେଖନ୍ତୁ, ପ୍ରେସ୍ ପାଇଁ ଟିପ୍ପଣୀ, ବିଷୟ ହେଉଛି ଓଡ଼ିଶା ବେସାମରିକ ସେବା ବ୍ରାକେଟ୍ ରହିଲା ସର୍ବୋଚ୍ଚ ବୟସ ସୀମା ସ୍ଥିରୀକରଣ ନିୟମାବଳୀ 1989ର ସଂଶୋଧନ କ'ଣ କ'ଣ ଅଛି ଦେଖିବା ଆମେ। 1 ନମ୍ବର ଦେଇଛି, ରାଜ୍ୟ ସରକାରୀ ପଦବୀ ଓ ସେବାରେ ପ୍ରବେଶ ପାଇଁ ସର୍ବୋଚ୍ଚ ବୟସ ସୀମା ଓଡ଼ିଶା ବେସାମରିକ ସେବା ନିୟମାବଳୀ 1989ର ବ୍ୟବସ୍ଥା ଅନୁଯାୟୀ ପରିଚାଳିତ ହୋଇଥାଏ। ଉକ୍ତ ନିୟମାବଳୀରେ ଥିବା ବ୍ୟବସ୍ଥା ଅନୁଯାୟୀ ସରକାରୀ ପଦପଦବୀ ଓ ସେବାରେ ପ୍ରବେଶ ପାଇଁ ସର୍ବୋଚ୍ଚ ବୟସ ସୀମା 32 ବର୍ଷ ଅଟେ, ଯେଉଁଟାକି ଆଗରୁ ଥିଲା। ଇତିମଧ୍ୟରେ, 2 ନମ୍ବର ଦେଖନ୍ତୁ, ଇତିମଧ୍ୟରେ ଆଗାମୀ ନିଯୁକ୍ତି ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ନିମନ୍ତେ ସର୍ବୋଚ୍ଚ ବୟସ ସୀମାକୁ ବୃଦ୍ଧି କରିବା ପାଇଁ ବିଭିନ୍ନ ମହଲରୁ ବହୁ ନିବେଦନ ଗ୍ରହଣ କରାଯାଇଅଛି। ଏଣୁ ଉପରୋକ୍ତ ବିଷୟକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କିଛି ସେବା ଓ ପଦବୀ ଯେଉଁଠାରେ ସର୍ବୋଚ୍ଚ ବୟସ ସୀମା ଅଧିକ ଉଲ୍ଲେଖ ହୋଇଅଛି କିମ୍ବା ୟୁନିଫର୍ମ ସେବା ଯଥା ପୋଲିସ, ଜଙ୍ଗଲ, ଅବକାରୀ, ଅଗ୍ନିଶମ ସେବା ଇତ୍ୟାଦି, ଯେଉଁ ସେବା ଓ ପଦବୀରେ ଶାରୀରିକ ଦକ୍ଷତା ପରୀକ୍ଷା ରହିଥାଏ, ତା ବ୍ୟତୀତ, ଦେଖନ୍ତୁ, ଏଇ ଯେଉଁ ଆମର ୟୁନିଫର୍ମ ସର୍ଭିସ୍ ଅଛି, ତାକୁ ଛାଡ଼ି ଦେଇକି ଆଉ ଯେକୌଣସି ସର୍ଭିସ୍ ଅଛି, ଯେକୌଣସି ଚାକିରି ଅଛି, ତା'ର ବୟସ ସୀମା 32 ବର୍ଷରୁ 42 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। 4 ନମ୍ବର ଦେଖନ୍ତୁ, ଉପରୋକ୍ତ ସର୍ବୋଚ୍ଚ ବୟସ ସୀମା ଅନୁସୂଚିତ ଜାତି, ମାନେ ଦେଖନ୍ତୁ, ଯେଉଁଟା ରହିଲା ଆମର SC, ST, SEBC, women, X serviceman, ଆଉ ରହିଲା ଯେଉଁ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ ଓଡ଼ିଶା ସରକାର ଯେଉଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ଦିଅନ୍ତି, ସେଇଟା ମଧ୍ୟ ଅଛି। ଦେଖନ୍ତୁ, ଆକୁ ମିଶାଇକି ଟୋଟାଲ୍ 47 ବର୍ଷ ପର୍ଯ୍ୟନ୍ତ ସେମାନେ ଏକ୍ଜାମିନେସନ୍ ଦେଇପାରିବେ। Thank you, Jay Jagannath.